ପିଲାମାନେ ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ବହିର ପଞ୍ଚମ ଅଧ୍ୟାୟରେ ଥିବା ବିଭିନ୍ନ ଜୀବନ ଧାରଣ ପ୍ରଣାଳୀର ଅଭ୍ୟାସକୁ ଆଲୋଚନା କରିବା। ଦେଖ, ପ୍ରଥମେ 1 ନମ୍ବର କରେ ପ୍ରଶ୍ନ ଦେଇଛି। 1 ନମ୍ବରରେ ଦେଇଛି କ'ଣ ନା ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଆମେ ଉତ୍ତର ଲେଖିବା। ତାହେଲେ ପ୍ରଥମ ନମ୍ବର କରେ ଉତ୍ତର ପ୍ରଶ୍ନ ଦେଇଛି, ବେଦର ଅନ୍ୟ ନାମ କ'ଣ? ତୁମମାନଙ୍କୁ ମୁଁ ପଢ଼େଇଥିଲି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାହିଁକି ଶ୍ରୁତି ହେଲା? କାରଣ ଶ୍ରୁତି ଆଗକାଳରେ ପୁରାଣ ଗୁଡ଼ିକୁ ଶୁଣି ଶୁଣି ମନେ ରଖୁଥିବାରୁ ତାହାର ନାମ ଶ୍ରୁତି ହୋଇଛି। ଖରେ ପ୍ରଶ୍ନ ଦେଇଛି 4 ଗୋଟି ବେଦର ନାମ ଲେଖ। ତୁମେ ଲେଖିବ 4 ଗୋଟି ବେଦର ନାମ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତାପରେ ଦେଇଛି ଗରେ ଦେଇଛି କେଉଁ ବେଦରେ ଗୁଣି ଗାରୁଡ଼ି ଆଦି ରହିଛି। ତମେମାନେ ଲେଖିବ ଅଥର୍ବବେଦରେ ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ଗୁଣି ଗାରୁଡ଼ି ଆଦି ଲେଖାଯାଇଛି। ତାପରେ ଘରେ ପ୍ରଶ୍ନ ଦେଇଛି ଜନ୍ ଓ ବିଶ୍ ଶବ୍ଦର ଅର୍ଥ କ'ଣ? ତୁମେମାନେ ଜାଣିଛ ଆର୍ଯ୍ୟମାନଙ୍କର ଦଳରେ ଯେତେବେଳେ ସମସ୍ତ ଲୋକ ମାନେ ଏକାଠି ହେଇକି ରହୁଥିଲେ ସେହି ସମସ୍ତ ଲୋକମାନଙ୍କୁ ଜନ୍ କୁହାଯାଉଥିଲା, ଆଉ ଦଳର କେତେକ ସଂଗଠନକୁ ବିଶ୍ ବୋଲି କୁହାଯାଉଥିଲା। ଉଁରେ ପ୍ରଶ୍ନ ଦେଇଛି ଯଜ୍ଞ ଅନୁଷ୍ଠାନରେ କେଉଁ ପଦାର୍ଥ ବ୍ୟବହାର କରାଯାଉଥିଲା? ସେ ସମୟରେ ଯଜ୍ଞ ଅନୁଷ୍ଠାନରେ ଘିଅ, ଦୁଗ୍ଧ ଆଦି ପଦାର୍ଥ ବ୍ୟବହାର କରାଯାଉଥିଲା। ଚରେ ଦେଇଛି ଋଗ୍ବେଦର ମନ୍ତ୍ର ଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ତୁମମାନଙ୍କୁ ମୁଁ ପଢ଼େଇଥିଲି ଋଗ୍ବେଦରେ ମନ୍ତ୍ର ଗୁଡ଼ିକ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। 6ରେ କ'ଣ ଦେଇଛି ରେ ନା ପରବର୍ତ୍ତୀ ବୈଦିକ ଯୁଗର ସମୟ ଲେଖ। ତାହେଲେ ପରବର୍ତ୍ତୀ ବୈଦିକ ଯୁଗର ସମୟ ଆମେ ଅନୁମାନ କରିଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅନୁମାନ କରିକି ଐତିହାସିକମାନେ ଲେଖିଛନ୍ତି ଯେ ଖ୍ରୀଷ୍ଟପୂର୍ବ 1000ରୁ 600 ମଧ୍ୟରେ ଆମର ବୈଦିକ ଯୁଗ କ'ଣ ହୋଇଛି ରହି ମଧ୍ୟରେ ଥିଲା। ତାପରେ ଜରେ ଦେଇଛି ଇମାନ୍ ଗାଁଠାରେ କେଉଁ ସଭ୍ୟତା ଆବିଷ୍କାର କରାଯାଇଛି? ତୁମେମାନେ ଜାଣିଛ ଇମାନ୍ ଗାଁଠାରେ ପରବର୍ତ୍ତୀ ବୈଦିକ ଯୁଗର ତାମ୍ର ପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରାଯାଇଛି। ଝରେ କ'ଣ ଦେଇଛି କୃଷ୍ଣ ଆୟାସର ଅର୍ଥ କ'ଣ? କୃଷ୍ଣ ଆୟାସର ଅର୍ଥ ହେଉଛି ଲୁହା। 1 ନମ୍ବର ପ୍ରଶ୍ନଟିକୁ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିଦେଲି। ଏବେ ଯିବା 2 ନମ୍ବରକୁ ଦେଖିବା। 2 ନମ୍ବର ସଂକ୍ଷେପରେ ଉତ୍ତର ଦେଇଛି। 2 ନମ୍ବର ସଂକ୍ଷେପରେ ଉତ୍ତର ଯେହେତୁ ଦେଇଛି ତାକୁ ଆମେ 2-3 ଧାଡ଼ିରେ ଉତ୍ତର ଲେଖିବା। 2-3 ଧାଡ଼ିରେ ଉତ୍ତର ଯେତେବେଳେ ଲେଖିବା ଦେଇଛି 4ଟି ବେଦରେ କ'ଣ ସବୁ ଲେଖାଯାଇଛି ଲେଖ। ତୁମେମାନେ କ'ଣ କରିବ ନା ପ୍ରଥମେ ଋଗ୍ବେଦରେ ଲେଖିବ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି। ଯଜୁର୍ବେଦରେ ଧର୍ମ ଓ ପୂଜାକର୍ମର ପଦ୍ଧତି ରହିଛି। ଅଥର୍ବବେଦରେ ଭୂତପ୍ରେତ ଦୂର କରିବାର ମନ୍ତ୍ର ଓ ଗୁଣି ଗାରୁଡ଼ି ରହିଛି। ତାପରେ ଖରେ ଦେଇଛି ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥାରେ ସମ୍ବନ୍ଧରେ ଲେଖ। ଋଗ୍ବେଦ ସମୟରେ କ'ଣ ସଭ୍ୟତା ସବୁ ଶାସନ ବ୍ୟବସ୍ଥା ଥିଲା? ତୁମେମାନେ ଲେଖିବ ଆର୍ଯ୍ୟମାନଙ୍କ ଗୋଷ୍ଠୀରେ ସବୁ ଲୋକମାନଙ୍କୁ ଜନ୍ କୁହାଯାଉଥିଲା। ଆଉ ଜନ୍ ଓ ବିଶ୍ ଏଇ ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ ରୂପେ ଗ୍ରହଣ କରାଯାଇଥିବା ବେଳେ ବିଶ୍କୁ ଦଳର ସଂଗଠନକୁ ବୁଝାଯାଇଛି। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିଙ୍କୁ ରାଜନ ବୋଲି କୁହାଯାଉଥିଲା। ଆଉ କେତେଗୁଡ଼ିଏ ପରିବାରର କୂଳକୁ ତାମାନେ ଗ୍ରାମ ବା କୂଳକୁ ତାଙ୍କର ସବୁ କୂଳ ମୁଖିଆଙ୍କୁ ମଧ୍ୟ ତାଙ୍କୁ କୂଳପ ଆଉ ଗ୍ରାମୀଣ ବା ବ୍ରଜପତି ବୋଲି କୁହାଯାଉଥିଲା। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା। ରାଜା ବହୁତ କ୍ଷମତାଶାଳୀ ଥିଲେ। ରାଜତନ୍ତ୍ରରେ ସେତେବେଳେ ବହୁତ ଭାବରେ କ'ଣ ଥିଲା ପ୍ରଭାବ ଥିଲା। ତାପରେ ଗରେ ଦେଇଛି ବୈଦିକ ଯୁଗର ନାରୀମାନଙ୍କର ସ୍ଥାନ ନିରୂପଣ କର। ତୁମେମାନଙ୍କୁ ମୁଁ ପଢ଼େଇଥିଲି ସେ ସମୟରେ ନାରୀମାନଙ୍କୁ କ'ଣ ଉଚ୍ଚ ସ୍ଥାନ ମିଳିଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ବା ଯାଗଯଜ୍ଞରେ ଯୋଗଦାନ ଦେଉଥିଲେ। ଉଦାହରଣ ସ୍ୱରୂପ ଘୋଷା ଆଉ ଯେଉଁ ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା କରିଥିବାର ପ୍ରମାଣ ମିଳିଛି। ତାପରେ ଘରେ ଦେଇଛି ବୈଦିକ ସଭ୍ୟତାର ଧର୍ମ ବିଷୟରେ ଲେଖ। ତୁମେମାନେ ଜାଣିଛ ବୈଦିକ ସଭ୍ୟତାର
वैदिक सभ्यतार जो धर्म आमे कौन करछंती ना आर्य माने प्रकृति को बेसी पूजा करुले प्रकृति जो विभिन्न शक्ति को से माने देवी को बेसी मानुले शक्ति को पूजा करुले प्रकृतिर दृश्यावली पछरे देवता मानकर सत्ता लुचि रही बोली से माने विश्वास करुले से माने सूर्य अग्नि वरुण इंद्र आदि देवता को पूजा करुले पृथ्वी को मातृदेवी रूपे पूजा करुले देवता भी मानक संतुष्ट करिया पई विभिन्न यज्ञ अनुष्ठान आयोजन करुले से यज्ञ रे घी दुग्ध आदि द्रव्य कौन करते अग्नि रे समर्पण करुले तापरे उहरे देछि इमान गाँव मिलिथिबा माटीर तैयारी मूर्ति मानकर संबंध रे लेख इमान गाँव रे जो मिलिथिला जो माटी संबंध आम लेखिबा इमान गाँव पोड़ा इटार तैयारी पशु मानकर छोट छोट माटी मूर्ति मिली ता सहित खेलना धर्म कार्य व्यवहार करा जाउथुबा मध्य मिली ए सबू आमे लेखिबा तापरे चरे देछि इमान गाँव केउ केउ प्राणी मानकर अस्थि मिली तुमे माने लेखिब इमान गाँव अधिकांश समाधि पुरुष लोक मानकर अस्थि मिली सेठारो गोरु महिषी छेली मेंढा कुकुर घोड़ा गध घुसुरी हरिण गुंडुची मूषा आदि प्राणी मानकर अस्थि मिली यह छड़ा एक बाद देले कुंभीर कईंच कंकड़ा माछ आदिर अस्थि मध्य मिली है तापर देखिबा छर कौन देछि लौह जोग संबंध रे एक विवरणी लिखा गोटे संक्षिप्त टिप्पणी लिखा तुमे माने जानिछ लौह जोग संबंध में आम 1800 रु 1200 मसीह मध्य जो बेबीलोन और तार निकटवर्ती स्थान रे जो हिटाइट नामक जो लोक माने लुहा पत्थर को लुहा व्यवहार भाव में कौशल करें लुहा पत्थर को तलराई से लुहा व्यवहार कले कालक्रमे से कौशलटा प्यारिस को व्यापीगला एथिरू जना पड़ी जे आर्य दल माने जो प्यारिस जो आसिले हिंदुकोश पार होइकी भारत को प्रवेश कले से आमको अनुमान करुछंती जे भारतीय माने मध्य एही जो पारस्यरू आर्य दल माने आसीथिले हिंदुकोश देकी भारत रे मध्य कौन है लुहार व्यवहार मध्य प्रचार हेबाको लागिला एबे देखिबा तापर कौन देखिबा ना आउरी मध्य लिखि परिबो तुमे माने ख्रीष्टपूर्व जो 1000 मसीहा बेलू को भारत में कौन होता ना उत्तर पश्चिमांचल विशेष करी गांधार अंचल जो लुहार व्यवहार अधिक परिमाण देखा मिलला कारण जो आमर पारेश्वर जो मैंने आसिले से माने प्रथमे कौटी उत्तर पश्चिमांचल देकी आसतिले ना तापरे परवर्ती वैदिक जुगर लुहार व्यवहार गंगा नदीर अववाहिका अंचल प्रसार लाभ करथिला सेही अंचल रे जंगल सफा करी कुराड़ी लुहार कुराड़ी तैयारी कले जहाँफल कि जंगल को सफा करी जो माटीर उर्वरता जो कमी जाइथिला चाषर क्षमता जो धीरे धीरे कमी जाइथिला से माने कौन कले पुनर्बार पुणी चाष रे कौन कले ना चाष कार्य जंगल को व्यवहार कले एबे देखिबा 3 नंबर प्रश्न को 3 नंबर देछि क स्तंभ ख स्तंभ को आमे कौन करिबा जॉइन करिबा ताले प्रथम वेद देछि वेद को आमे लिखिबा श्रुति सभा समिति को लिखिबा परिषद ब्रजपति को लिखिबा ग्रामर मुखिया मुख्य राजन को लिखिबा राष्ट्रर मुख्य कौशल को लिखिबा महाजनपद बिंबिसार को लिखिबा मगध मु तुम जदि ता भितर किछि असुविधा थाए ताले मते फोन करिकि पचारिबो धन्यवाद।